माई बसिकी कौन कथा हो बहु संगे खरा एठी बहु संगे बसिकी खरा भलो मंदरी के कथा हो आ बहुत दिन रे आसी द खरा बैठ रे बोली बस आज बहुत मन रे तो भांजी उलबा पे पड़ी आसल खराटा बोले हां पड़ी आसली आ सुनी दिली तो ठीक है तमरो कोन कुकड़ा चास परिचना कोन बोली हमरो से दिन कथा होतलो घरे जे आउ तांगर कुकड़ा चास परिछंती तो हमरो सेठरे पैसा पत्र ठीक अभाव बोल को हम कथा हलो तांगर परिछंती ठीक बुझी की आसले किछि कुकड़ा कुकड़ा हम रखले कुकड़ा कुकड़ा रे किछि पैसा पत्र हले किछि अभाव सुभाव हेबो नै बोली बुझी गेली पड़ी आसली आ ମୁତାଜି କଥା ହଉଥିଲୁ କୁକୁଡ଼ା ବିକ୍ରି କରିକି କିଛି ପନିପରିବା ଆଣିବା ଏମିତି ଘର ଖର୍ଚ୍ଚ ଖର୍ଚ୍ଚ କିଛି ଲଗେଇବା ବୋଲିକି ଆଜି ଆମେ କଥା ହଉଥିଲୁ ଆମେ ସେଥିପାଇଁ କଥା ହଉଥିଲୁ ତୁମେ ଆସିକି ପହଞ୍ଚିଲ କୁକୁଡ଼ା ଚାଷ କର କୁକୁଡ଼ା ଚାଷ କରିଲେ ଭଲ କୁକୁଡ଼ା ଚାଷ କରିଲେ କ'ଣ ହବ ନା ଯେତେବେଳେ ପଇସା ପତ୍ର ଦରକାର ଯଦି ଅଭାବ ହେଇଗଲା କିଛି ନହେଲେ ବି ସେ କୁକୁଡ଼ା ବିକ୍ରି କରିକିରି ବି ସେ ଅଭାବଟା ମେଣ୍ଟନ କରିହବ ଆଚ୍ଛା ଠିକ୍ ଅଛି ତୁମର କେଉଁଠି କୁକୁଡ଼ା ରଖୁଛ କେମିତି ରଖିଛ ଟିକେ ଆମକୁ ଦେଖାଅ କୁକୁଡ଼ା ରଖିବା ପାଇଁ ସନ୍ଧ୍ୟାବେଳେ କୁକୁଡ଼ା ଖୋଳେଇବା ପାଇଁ ଗୋଟେ ଛୋଟିଆ ଘର ଘରେ ପୁରେଇ ଦେବା ସନ୍ଧ୍ୟାବେଳେ ଆଉ ଦିନବେଳେ ହେଉଛୁ ଜାଲ ଘେରଉ କରି ରଖିବା ତା ଫଳରେ ବି ସେ ହବ ନା ଏଇ ଯେଉଁ ଛୋଟିଆ ଛୁଆମାନେ ଆମର ଯେଉଁ ବାହାରେ ବୁଲୁଛନ୍ତି ବାହାରେ କୁକୁଡ଼ା ବାହାରେ ଛାଡ଼ିଦେଲେ ଝାଡ଼ା ଫେରିବେ ନା ସେ ଗୁହକୁ ଚକଟି କରି ଖାଇଦେଉଛନ୍ତି ମାଡ଼ୁଛନ୍ତି ତାର ଉପରେ ଘୁସରୁଛନ୍ତି ତା ଫଳରେ ରୋଗ ହେଉଛୁ ଯଦି ଆମେ ଛୋଟିଆ ଘରେ କୁକୁଡ଼ାକୁ ପୁରେଇ କରି ରଖିବା ତାହେଲେ କୁକୁଡ଼ା ଏପଟ ସେପଟ ଅଣ୍ଡା ପାଡ଼ିବେ ନାହିଁ ଆଉ ବଡ଼ ଘର ବଡ଼ ଜାଗାରେ ହେଲେ ଏପଟ ସେପଟ ଅଣ୍ଡା ପାଡ଼ିଦେବେ କୁକୁଡ଼ା ଅଣ୍ଡା ନଷ୍ଟ ହୋଇଯିବ ଛୋଟିଆ ଘରେ ହେଲେ ସେମାନେ ଅଣ୍ଡା ଗୋଟେ ଜାଗାରେ ସୁରକ୍ଷିତ ଭାବରେ ରହିବ କୁକୁଡ଼ା ଆମେ ବାହାରେ ଛାଡ଼ିଦେଲେ କୁକୁର ମାରିକିରି ଖାଇଦେଉଛନ୍ତି କିମ୍ବା ଛିଆଳ ନେଇଯାଉଛି କିମ୍ବା କିଏ ବି ଲୋକ ବି ମାରିଦେଉଛନ୍ତି କି ଗାଡ଼ି ଘୋଡ଼ା ବି ଚାପି କରି ମାରିଦେଉଛନ୍ତି ସେଥିରେ କୁକୁଡ଼ା ଆମର କୁକୁଡ଼ା ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ନିରାପଦ ପଦକ୍ଷେପ ଗୁଡ଼ିକ କ'ଣ କୁକୁଡ଼ା ଗୁଡ଼ିକୁ ଘାରିରେ ରଖିବା ଉଚିତ ଯେହେତୁ ସେମାନେ ପରିବାରରେ ରୋଗ ସଂକ୍ରମିତ କରିଥାନ୍ତି କୁକୁଡ଼ା ଗୁଡ଼ିକୁ ଗୋଟିଏ ଛୋଟ ଘରେ ରଖିବା ଦ୍ୱାରା କୁକୁଡ଼ା ଗୁଡ଼ିକ ସୁରକ୍ଷିତ ରହିବେ ଏବଂ ଅଧିକ ଅଣ୍ଡା ମଧ୍ୟ ଦେବେ ଯଦି ଆମେ ଘରେ କୁକୁଡ଼ା ରଖିଲେ ଅଣ୍ଡା ପାଇବା କୁକୁଡ଼ା ଅଣ୍ଡା ଦେଲେ କୁକୁଡ଼ା ଅଣ୍ଡା ଘରେ ହେଲେ ଆମର ଛୋଟିଆ ଛୁଆମାନେ ବି ଖାଇପାରିବେ ଗର୍ଭବତୀ ମା ବି ଖାଇପାରିବ ଆଉ ଛୁଆ ଜନ୍ମରୁ 2 ବର୍ଷ ପରେ ତାର ଛୋଟିଆ ଛୁଆର ମା ବି ଅଣ୍ଡା ଖାଇବା ଦରକାର ଘରେ ବୁଢ଼ାବୁଢ଼ୀ ମାନଙ୍କୁ ବି ଅଣ୍ଡା ଦେଇପାରିବା ତାପରେ ଆମେ ଘରେ ବି ମନ କରିଲେ କୁକୁଡ଼ା ମାରିକି ଖାଇପାରିବା ତାର ସାଙ୍ଗକୁ ଘରକୁ ଯଦି କିଏ କୁଣିଆ ଆସିଲା କେତେବେଳେ ରାତି ଅନ୍ଧାରେ ପଇସା ପତ୍ର ଯଦି ବି ନଥିବ ତାହେଲେ ସେ ଘରୁ ବି ଗୋଟେ କୁକୁଡ଼ା ମାରିକରି ବି ଖାଇପାରିବା କୁଣିଆକୁ ଦେଇପାରିବା ସାର୍ ଆସିଲେଣି ସାର୍ ନମସ୍କାର ବସନ୍ତୁ ସାର୍ ଭଲ ହେଲା ଆପଣ ଠିକ୍ ସମୟରେ ଆସିଛନ୍ତି ଆମର ଯେମିତି କୁକୁଡ଼ା ଚାଷ କରିଛୁ
ସେଭଳି ଆମର ପଡ଼ିଶା ଘର ଭାଣିଜୀ ମଧ୍ୟ ଚାଷ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟିକେ ସେ କୁକୁଡ଼ା ବାବଦରେ ଭଲ ଭାବରେ ଟିକେ ବୁଝେଇଦେବେ, ମୋତେ ବୁଝିବା ପାଇଁ ପଡ଼ିଥାନ୍ତା, ଆପଣ ଆସିଲେ ଭଲ ହେବ। हाँ, कुकुड़ा हूँ आमर एक लाभजनक चाष ते कुकुड़ा को आम कमी लालन पालन करवा प्रथम कथा हूँ कुकुड़ा मानक आम आग रोग दारू रक्षा करवा कुकुड़ा मुख्य रोग हूँ आमर हूँ घुमा रोग गोटे हूँ मुख्य रोग आ गए हूँ कुकुड़ा बसंत ते कुकुड़ा बसंतटा एत देखा जाए ना कि घुमा रोग प्राय प्रत्येक वर्ष देखा देणु से ही रोग रक्षा करने को आमर कुकुड़ा मानक रोग लगे पूर्वर आमको इंजेक्शन देवा पड़ो तो से इंजेक्शन केमती दवा आम पाखे जी डाक्तर अच्छे डाक ना आम शिखिकी मैं देपर कुकुड़ा इंजेक्शन देवा बे कि असुविधा ना सर जो टीकाकरण कथा कहले से मसे पर करूँ ना केमती करूँ ना केते दिन पर करूँ कही दूँ टीकाकरण कहले आमर जन्म रु तार आम आरंभ कर जन्म मैंने जो दिन अनार से फुटला जहाँटा से दिन आम गोटे टीका दवा तो छोट इंजेक्शन दे हेब ना तेनाली आम आखिरे कि नाक नाजाल ड्रप आम कौ ड्रप जो आम ड्रपर अच्छी से ड्रप्रे गोटे ड्रप लेखा आम नाक पोड़े पुड़ेद गोटे गोटे ड्रप हेल्ले तार इंजेक्शन हो जन्मर जो दिन अंडा फुटला जहाँटा से दिन आम देद डे घंटे आम कौन से दिन देदे पुणी सप्ताह आउ थे देदे से सप्ताह देदे पुणी आ गोटे टीका अच्छी आम जो लाशटा गला यू लाशटा कह जाए आम टीकाटा यहाँ से टीका लाशा टीका कराए सप्ताह देदे आउ थे पुणी तरह एक दिन आउ थे दबाई नाकदे तापर तार आउ से नाक पोड़ा इंजेक्शन सरगला अठे दिन जो होियाटा को सेते आम इंजेक्शन दवा इंजेक्शन आम जोटा आर डी इंजेक्शन कौन राणी दीदी सेटा देदेला छमास तार कम कला छमास आउ थे आम इंजेक्शन दवा एमती बर्ष दीथर ये छो छोटर अठाई दिन पर्यटन खाली आम नाक जोटा अच्छे आम देवा नाजाल ड्रप जोटा इंजेक्शन नुटा खाली ड्रपर आणी गोटे ठोपा पकईदे नाक पोड़े से तार इंजेक्शन होगा तार रोग प्रतिरोधक शक्ति से पाईगला तापर जो अठाई दिन को चाँटा हो जाए इंजेक्शन दवा इंजेक्शन देदे से इंजेक्शन तार पूरा चलना छमास पर्यटन छमास भितर तार इंजेक्शन दरकार ना ता भितर आम कृमि औषध दवा कि ग्रोथ करा चाहिए बड़ करा चाहिए कि विटामिन औषध दवा अल्प खर्च विटामिन कैल्सियम अवरोध टे बढ़ आम बे लाभवान हाँ सर जो औषधटा कहले आपटा को कौटी पाइबू आबू हाँ औषधटा आम सरकारी डाक्तखाना आम पशु डाक्तखाना मिलू से पंदर टाँग गोटे सीसी आने 15 टाँग पड़ो मैं से 100 कुकड़ा को हम गोटे कुकड़ार इंजेक्शन दाम 15 पैसा पड़ो 15 टाँग 100 को 15 पैसा पड़ा तेणु सरकारी डाक्तखाना जागाजोग कले से आम जो पशु डाक्त थे जोजोग कले सी औषध देते 15 टाँग मात्र पड़ो से आमि देवा से इंजेक्शन गुड़ाक आम सब फ्रिज्रे थाए खोला एमती रखीदे से गुड़ा कम दबन फ्रिज्रे थाए तेणु से आनला बेल कौन हम ना से फ्रिज रु बाहर करफ भितर आंजेक्शन बरफ भितर आम से बरफ थी से बरफर गोटे को दे पीछे बरफ रखा दे पीछे बरफ रखा से देवा समय समुदाय तक बरफ हाँ रखा खाली जदि आम सेमती दौरान पर्यटन आईटा कौन हो थे खुलीदे समुदाय देवा पड़ो से आउ थ फ्रिज रखीदे कम खोला मात्र से औषधटा दे सारे जदि भी बढ़ीगला फोपाड़ा पड़ो रहीगला फ्रिज रखीद आउ थ दवा कम दब ना तो ये जिनसा हूँ आम से बरफ पाइबा कौन ना से फ्रिज भितर आने सब से बरफ सांगे हिंद खाली आम से आनीदे घर तक खाली जी नहीं देदा कारण से 2-8 डिग्री सेंटीग्रेड आम जो तापम्रा अच्छी से भितर ही रहा दरकार ताकि अधिक हो गले दुकान लोक आने फ्रिज रु बाहर करेंजेक्शन देख ला बेलू रोग लगे मरवे ये असुविधा इंजेक्शन टाइम सब चेस्टा करवा संध्या समय देवाई संध्या समय कारण थर आम तापम्रा कम थे साधारण सूर्य अवस्था हो गला सूर्य तेणु से समस्त चेस्टा करवा जी भी आनुंच
ସନ୍ଧ୍ୟା ସମୟରେ ଇଞ୍ଜେକ୍ସନଟା ଦେବା, ଚାରିଟା ପାଞ୍ଚଟା ବେଳେ ଆଣିକିରି ଆମେ ପାଞ୍ଚଟା ଛଅଟା ସାତଟା ଭିତରେ ଦେଇ ସାରିଦେବା। ହେଲେ ଆମକୁ ଆଉ ସେ ଏତେ ବରଫ ରଖି ଯେତେ ଅଳ୍ପ ବରଫ ଥିଲେ ବି ସେଟା ଚଳେଇ ନେବ, କାରଣ ସେତେବେଳେ ଟିକେ ଓଦାପଟା କମି ଯାଇଥାଏ। ଆଉ ଗୋଟେ କଥା ରହିଲା ଯେ ଆମେ ଔଷଧଟା ଯେତେବେଳେ କିଣିକି ଆଣୁଛନ୍ତି ସେ ଆମେ ତାର ଏକ୍ସପାଇରି ଡେଟ୍ଟା ସବୁବେଳେ ଦେଖିକି ଆଣିବା ଯେ ସେଠି ଡେଟ୍ଟା ତାର ଅଛି କି ନାହିଁ, ନା ଡେଟ୍ ବାହାର ହେଇଯାଇଛି। ପ୍ରତ୍ୟେକ ଔଷଧର ଗୋଟେ ଏକ୍ସପାଇରି ଡେଟ୍ ଥାଏ, ମ୍ୟାନୁଫ୍ୟାକ୍ଚରିଂ ଏତେରେ ତିଆରି ହେଇଛି ଏତିକିରେ ସରିବ, ଏମିତି ଦୁଇଟା ଡେଟ୍ ଲେଖାହେଇଥାଏ। ତ ସେ ଡେଟ୍ଟା ଆମେ ସବୁବେଳେ ଦେଖିକି ଆଣିବା। ଆଜ୍ଞା, ଯଦି ଆମେ ଜାଣିନଥିବୁ ତ ସେ ଔଷଧଟାର ସମୟ ସୀମା ଯଦି ତାର ଡେଟ୍ ବାହାରି ଯାଇଥାଏ ସେଇ ଔଷଧଟା ଦେଲା ମାନେ କ'ଣ? ସେ ଔଷଧ ତ ଦେବା କଥା ନୁହଁ, ଔଷଧଟା ତାର ସମୟ ସୀମା ପାର ହେଇଗଲା ପରେ ସେଟା ତାର ଓଲଟା ରିଆକ୍ସନ୍ ଦେଖାଏ, ତା ମାନେ ସେଟା ବିଷ ହେଇଯାଏ। ସେଟା ଦେଲେ ତ କିଛି କାମ କରିବ ନାହିଁ, ବରଂ ଦେହର କ୍ଷତି କରିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଦେଖିବା ପାଇଁ ଔଷଧ ତାର ସମୟ ସୀମା ଅଛି କି ନାହିଁ। ଯଦି ଆମେ ବି ଜାଣିନାହାନ୍ତି ତାହେଲେ ଆମ ନିକଟରେ ଯିଏ ପଢ଼ାଶୁଣା ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଦେଖାଇବା ଯେ ଏଟା ପ୍ରକୃତ ଡେଟ୍ ଅଛି କି ନାହିଁ, ଡେଟ୍ ଥିଲେ ଯାଇ ହିଁ ତାକୁ ବ୍ୟବହାର କରିବା। କେମିତି ଯତ୍ନ ନେବେ, କେମିତି ଯତ୍ନ ନେଲେ ଭଲ ଓଜନ ହେବେ ଆଉ କୁକୁଡ଼ା ଭଲ ଭାବରେ ବଢିବେ ସେ ବାବଦରେ ଆମର ପରିସା ଭାଣିଜୀ ବୁଝେଇ ଦିଅନ୍ତୁ। କୁକୁଡ଼ା ଯେଉଁ ଆମେ ରଖୁଛନ୍ତି କୁକୁଡ଼ାକୁ ବାହାରକୁ ନ ଛାଡ଼ିକି ଆମେ ଛୋଟ ଘର ଭିତରେ ଗୋଟେ ରଖିଲେ କ'ଣ ହବ ନା, ଆମର ବାହାରକୁ ଛାଡ଼ିଦେଲେ କେଉଁଠି କୁକୁଡ଼ା ମଳ କରିଦେଲା ଗଲା, ଆମର ଘରେ ଯେଉଁ ଛୋଟ ଛୁଆ ଅଛନ୍ତି ସେ କେତେବେଳେ ତାକୁ ମାଡ଼ି ଦେଉଛି, କିମ୍ବା ଛୋଟ ଛୁଆ କେତେବେଳେ ଅଜାଣ ବସ ପାଟି ପୁରି ହେଉଛି, ବିଭିନ୍ନ ପ୍ରକାର ରୋଗ ସେ ତାଙ୍କୁ ଦେଖୁଛି। ତେଣୁ ସେ ରୋଗ ସଂକ୍ରମଣ ରକ୍ଷା କରିବା ପାଇଁ ଆମେ କ'ଣ କରିବା ନା ଗୋଟେ ଛୋଟ ଘର ଭିତରେ ତାଙ୍କୁ ରଖିବା, କୁକୁଡ଼ାକୁ ବାହାରକୁ ନ ଛାଡ଼ିକି ହେଲେ ତାଙ୍କର ସେଠି ସେମାନେ ଭଲ ବଢ଼ିବେ, ଅଣ୍ଡା ଦେବାରେ ମଧ୍ୟ ତାଙ୍କୁ ସୁବିଧା, ଆଉ ଦିନ ବେଳେ ଗୋଟେ ଛାଇ ଜାଗାରେ ନେଇକି ଜାଲ କିମ୍ବା ଗୋଟେ ଜାଲି ଭିତରେ ନେଇକି ରଖିଦେଲେ ତାଙ୍କୁ ବାହାରକୁ ଛାଡ଼ିବା ନାହିଁ, ହେଲେ ଆମେ ଅଧିକ ଲାଭ କରିପାରିବା। ଆଉ ତାଙ୍କୁ ଆମେ ତ ଯେମିତି ଖାଦ୍ୟ ଦେବା କଥା ଖାଦ୍ୟ ଦେବା, ତା ସାଙ୍ଗକୁ ଆମର ଟିକେ ଭିଟାମିନ୍ ଔଷଧ ଦେଲେ ଆମେ ଅଧିକ ତାଙ୍କର ଓଜନ ହେବ। ଆଉ ଆମର ବିଭିନ୍ନ ପ୍ରକାର ଦାନା ରହୁଛି, ଆମେ ସେଇ ଦାନା ଟିକେ ଦେଇପାରିବା ତାହେଲେ ଆଉ ଟିକେ ଭଲ କଥା, ନହେଲେ ବି ଆମର ଯେଉଁ ଦେଶୀ ଦାନା ରହୁଛି ଆମର ଚାଉଳ ଖୁଦ ସେଗୁଡ଼ା ଦେଇକି ବି ଆମେ, କିନ୍ତୁ ତାଙ୍କୁ ଆମେ ରଖିବାଟା ଟିକେ ଆବଦ୍ଧ କରି ଗୋଟେ ଛୋଟ ଘରେ ରଖିବା। ହଁ, ଆପଣଙ୍କର ତ ସମୟ ହେଇନି, ଆଉ ଆଉ ମୋର ତ ଆଉ ଅନ୍ୟ କାମ ଅଛି, ତେଣୁ କୁକୁଡ଼ା ତ ପ୍ରାୟ ସବୁ ଭଲ ଅଛନ୍ତି, ଆଉ ଯଦି ଆପଣଙ୍କର ତ ସମୟ ସୀମା 15 ତାରିଖ ଅଛି ତା ଭିତରେ ଯଦି ଆପଣମାନେ ଯାଇପାରନ୍ତି କିମ୍ବା ନତେ ମୋତେ ଖବର ଦେଲେ ମୁଁ ଆସିକି ଆଉ ଥରେ ଆପଣଙ୍କର ଏ କୁକୁଡ଼ାଙ୍କୁ ଔଷଧ ଦେବି। ଠିକ ଅଛି, ଆମର ଦରକାର ଅଛି ବିକ୍ରି କରିପାରନ୍ତି, ଯାହା କହିଲି ସବୁ ମନେ ରହିଲା ତ? ହଁ, ଆଉ ତାଙ୍କ ପାଖରେ ତ ସବୁ ମୋ ଫୋନ୍ ନମ୍ବର ଅଛି, ତାପରେ ସେ ଆଗରୁ ବି ଜାଣିଛନ୍ତି ସେ କ'ଣ କେମିତି କରନ୍ତି, ତାଙ୍କୁ ଆସି ବୁଝି ନେଇଯିବ। ଯଦି ନିହାତି ଦରକାର ପଡ଼ିଲା ତାହେଲେ ସେ ତାଙ୍କ ପାଖରେ ଫୋନ୍ ଦେଇ ମୋତେ ଫୋନ୍ କଲେ ମୁଁ ଆସି ନିଶ୍ଚିତ ଦେଖା କରିବି, ଯାହା ଦରକାର ସବୁ ବତେଇଦେବି। ଏଟା ଦେଖ ଆମର କୁକୁଡ଼ା ଘର, ଏମିତି ଛୋଟିଆ ଘରଟା ତମର ସେ ପିଣ୍ଡାରେ 12:00 କରିଦବ ଭଲ। ଦେଖୁଛ ନା ଆମର ଏଟା ଛୁଟିଆ ଚିଆ ଦେଇଛି ଧାଡ଼ିଟାରେ, ଏଠି କେମିତି ରଖିଛୁ, ଏଟା ଛୁଟିଆ ଛୁଆର ମାଟା କରି ଏଠି ରଖିଛୁ, ଆଉ ବଡ ଗାଡ଼ି ଗୁଡ଼ାକୁ ସେଥିରେ ରଖିଛୁ ଜାଲ ଘେର ଉପରେ। ଢେର ସମୟ ହେଲା ଆସିଛି ଯାଉଛି, ଆଉ ଯାହା ତ କରିଲ ସବୁ କଥା ଦେଖିଲି ଜାଣିଲି, ସାର୍ ମାନେ ଯାହା କହିଲେ ବି ସବୁ ବୁଝିଲି, ଆଉ ଘରେ ବି କିଛି କାମ ନାମ ଅଛି ଯାଇ ଘରକୁ। ହଉ ଯାଅ ତାହେଲେ, ଆଉ ଯାହା ଅସୁବିଧା କିଛି ହେଲେ କହିବ।
ପରିବାରରେ କୁକୁଡ଼ା ପାଳନ ବିଷୟରେ କେଉଁମାନେ ନିଷ୍ପତ୍ତି ନେବା ଦରକାର? ପରିବାରର ସମସ୍ତ ସଦସ୍ୟ ଏହା ସ୍ଥିର କରିବା ଉଚିତ ଯେ କୁକୁଡ଼ାଗୁଡ଼ିକର ଦାୟିତ୍ୱ କିଏ ନେବ ଏବଂ ଉତ୍ପାଦନକୁ କ'ଣ କରାଯିବ।